ଜୀବନର କାହାଣୀ ନା ସତରେ ଅସମ୍ପୂର୍ଣ୍ଣ। ଏଠି ଖୁସି ହେବା ଅପେକ୍ଷା ନା ଖୁସି ଦେଖାଯିବା ହିଁ ଅଧିକ ଗୁରୁତ୍ୱପୂର୍ଣ୍ଣ। ଜୀବନରେ ନା ସୁଖ କୁହା ବନ୍ଧୁ ଅନେକ ମିଳନ୍ତି, କିନ୍ତୁ ଦୁଃଖ କୁହା ବନ୍ଧୁ ବହୁତ ବିରଳ। ମଣିଷ ଦୁନିଆରେ ନା ଏହି ତିନୋଟି ଜିନିଷ ପାଇଁ କଠୋର ପରିଶ୍ରମ କରିଥାଏ। ମୋ ନାଁ କିପରି ଉଚ୍ଚରେ ରହିବ, ମୋ ପାଖରେ ପିନ୍ଧିବାକୁ ଭଲ ପୋଷାକ ରହିବ, ମୋ ଘର ସୁନ୍ଦର ହେବ। କିନ୍ତୁ ମଣିଷ ମଲା ପରେ ନା ଭଗବାନ ସର୍ବପ୍ରଥମେ ଏହି ତିନୋଟି ଜିନିଷକୁ ବଦଳାଇ ଦେଇଥାନ୍ତି। ନାଁକୁ ସ୍ୱର୍ଗକୁ ପଠାଇ ଦିଅନ୍ତି, ପୋଷାକକୁ ନା କୋକେଇରେ ଦିଅନ୍ତି, ଘରକୁ ଶ୍ମଶାନକୁ ବଦଳାଇ ଦିଅନ୍ତି। କିନ୍ତୁ ଏହା ହିଁ ହେଉଛି ଜୀବନର ପ୍ରକୃତ ସତ୍ୟ, ଯାହାକୁ ନା ଆମେ କେବେ ବି ବୁଝିପାରନ୍ତି ନାହିଁ। ଏହା ଏକ ଭଲ କଥା ଯେ ମୃତ୍ୟୁ ନା ସମସ୍ତଙ୍କ ପାଖକୁ ଦିନେ ନା ଦିନେ ଆସିବ। ନହେଲେ ଧନୀ ଲୋକ ତ ଏ କଥାକୁ ନେଇ ମଜାକ କରିଥାନ୍ତେ ଯେ ଗରିବ ଥିଲା, ମରିଗଲା। ଯେଉଁ ରାସ୍ତାରେ ନା ଆପଣ ଏକୁଟିଆ ହୋଇଯାଉଛନ୍ତି, ତ ଏଇ କଥା ବୁଝିଯାଆନ୍ତୁ ଯେ ଆପଣ ଠିକ୍ ରାସ୍ତାରେ ଯାଉଛନ୍ତି ବୋଲି। କାହିଁକି ନା ସତ୍ୟର ପଥରେ ନା କେହି ବି ସାଥ ଦେଇନଥାନ୍ତି। କିନ୍ତୁ ଜୀବନରେ ଯେଉଁ କାମ କରୁଛନ୍ତି କରନ୍ତୁ, କିନ୍ତୁ ଗୋଟିଏ କଥା ସବୁବେଳେ ମନେ ରଖିବେ, ଭଗବାନ ନା ସବୁବେଳେ ଅନଲାଇନ୍ ରହୁଛନ୍ତି। ଦେଖେଇ ହେବା ଆଉ ମିଛ କହିକି ବ୍ୟବହାର କରିବା ଠାରୁ ଭଲ ସତ କହିକି ନା ଶତ୍ରୁ ବନିଯିବା। କାହିଁକି ନା ଏପରି କରିବା ଦ୍ୱାରା ନା ଆପଣ କେବେ ବି ବିଶ୍ୱାସଘାତକତାର ଶିକାର ହେବେ ନାହିଁ। ଅପଶବ୍ଦ ଏକ ଏମିତି ନିଆଁ ନା ଯାହା କାନରେ ନୁହେଁ, ସିଧା ମନରେ ନିଆଁ ଲଗାଇଥାଏ। ଜୀବନରେ କଷ୍ଟ କେଉଁ କେଉଁ ଜାଗାରୁ ମିଳୁଛି ନା ଏହାକୁ ଭୁଲି ଯାଆନ୍ତୁ, ଆଉ ଖାଲି ଜୀବନକୁ ଏତିକି ପଚାରନ୍ତୁ ଯେ ରାସ୍ତା ଆଉ କେତେ ବାକି ଅଛି ବୋଲି। ଜୀବନରେ ନିଜ ଯୁଦ୍ଧ ନା ସବୁବେଳେ ନିଜେ ହିଁ ଲଢ଼ିବାକୁ ପଡ଼ିଥାଏ। ଲୋକଙ୍କୁ ସାହାଯ୍ୟ ମାଗିଲେ ନା ଖାଲି ଉପଦେଶ ଦେବେ, ସାହାଯ୍ୟ କରିବେ ନାହିଁ। ଏଇ ଦୁନିଆ ସେମିତି ଅଟେ, ଯେମିତି ନା ଆପଣ ଦେଖିବାକୁ ଚାହିଁବେ। ଇଚ୍ଛା ହେଉଛି ଯଦି ପଙ୍କରେ ପଦ୍ମ ଦେଖିପାରିବେ, ନହେଲେ ଜହ୍ନରେ ଦାଗ ଦେଖିପାରିବେ। ଦେହରେ ସର ଲାଗିବା ଠାରୁ ବି ଅଧିକ କଷ୍ଟ ହୋଇଥାଏ ଯେତେବେଳେ ନା କେହି ନିଜର ଲୋକ ମନକୁ କଷ୍ଟ ଦେଲା ଭଳି କଥାଟିଏ କହିଥାଏ। ଜୀବନରେ ହସିକି ବଞ୍ଚିବା ପାଇଁ ନା ଗୋଟିଏ ଛୋଟିଆ ନିୟମ ପାଳନ କରିବେ। ପ୍ରତିଦିନ ନା କିଛି ଭଲ କଥା ମନେ ରଖିବେ, କିଛି ଖରାପ କଥାକୁ ଭୁଲିଯିବେ। ଏଇ ଛୋଟ ଛୋଟ କଥା ଯଦି ଆପଣଙ୍କୁ ଭଲ ଲାଗିଥିବ ନା, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସପୋର୍ଟ କରିବେ।